ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମାନସ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ଲାଇଫଷ୍ଟାଇଲ୍କୁ। ମାନେ ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀର ସଂସ୍କୃତ ବହି ସଂସ୍କୃତ କଳିକା ବହିର ପ୍ରଥମ ପାଠ ଭେଦଭାବ ନ କର୍ତ୍ତବ୍ୟ, ଏହି ବିଷୟକୁ ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମାନେ ତୁମକୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓକୁ ଆଦୌ ସ୍କିପ୍ କରିବ ନାହିଁ। ସ୍କିପ୍ କରିବା ଭଲ ପିଲାର ଲକ୍ଷଣ ନୁହେଁ। ତୁମର ବହି ବଦଳିଛି, ଯେହେତୁ ବହି ବଦଳିଛି ତୁମକୁ ବୁଝିବାକୁ ଅସୁବିଧା ହେବ। ତ ଏହାର ଉତ୍ତର ମୁଁ ଶେଷରେ ଦେଇଛି। ତ ଚାଲ ପ୍ରଥମ ପ୍ରଶ୍ନ ଦେଖିବା। 1 ନମ୍ବର, ଏକ ପଦେନ ଉତ୍ତରମ ଲିଖତ। ଗୋଟେ ପଦରେ ଉତ୍ତର ଲେଖିବ। କ ମନୁଷ୍ୟ କୀଦୃଶଃ ପ୍ରାଣୀ, ମନୁଷ୍ୟ କେଉଁଭଳି ପ୍ରାଣୀ? ଖ କେଷାମ ମଧ୍ୟ ଏକତ୍ୱମ ଆବଶ୍ୟକମ, କେଉଁମାନଙ୍କ ମଧ୍ୟରେ ଏକତାର ଆବଶ୍ୟକ ଅଛି? ଗ କହ ଯୋଗସିଦ୍ଧ, କିଏ ଯୋଗସିଦ୍ଧ କବି ଅଟନ୍ତି? ଘ ଲକ୍ଷ୍ମୀ କେଷାମ କୃତେ ମହାପ୍ରସାଦମ ପଚତି, ଲକ୍ଷ୍ମୀ କେଉଁମାନଙ୍କ ପାଇଁ ମହାପ୍ରସାଦ ରାନ୍ଧନ୍ତି? ଉଁ ଶ୍ରିୟା କେନ ଗୃହାଙ୍ଗଣମ ଲିପ୍ତବତୀ, ଶ୍ରିୟା କେଉଁଥିରେ ତାର ଗୃହର ଅଗଣାକୁ ଲିପିଥିଲା? ଚ କୁତ୍ର ସଂକୀର୍ଣ୍ଣ ଭେଦଭାବ ନାସ୍ତି, କେଉଁଠାରେ ସଂକୀର୍ଣ୍ଣ ଭେଦଭାବ ନାହିଁ? ପିଲାମାନେ, ଏହାର ଉତ୍ତର ମୁଁ ଲେଖିକି ତୁମକୁ ଯୋଗେଇଛି, ଦେଖିବ। ସେମିତି ଦେଖ 2 ନମ୍ବର, କୋଷ୍ଟକତଃ ଶୁଦ୍ଧମ ପଦମ ଚିତ୍ୱା ଶୂନ୍ୟ ସ୍ଥାନମ ପୂରୟତ। କୋଷ୍ଟକରେ ଥିବା ଶୁଦ୍ଧ ପଦକୁ ଚୟନ କରି ତୁମେ ଶୂନ୍ୟ ସ୍ଥାନକୁ ପୂରଣ କରିବ। ଦେଖ 3 ନମ୍ବର ପ୍ରଶ୍ନ, ମାତୃଭାଷାୟ ଅନୁବାଦମ କୁରୁତ, ମାତୃଭାଷାର ଅନୁବାଦ କରିବ। 4 ନମ୍ବର ପ୍ରଶ୍ନ, ସ୍ତମ୍ଭ ମେଳନ କୁରୁତ। ଦେଖ ଏହାର ଉତ୍ତର ମୁଁ କରିଦେଇଛି ତୁମ ପାଇଁ, ତୁମେ ଏହାକୁ ପଜ୍ କରିକି ଦେଖିପାରିବ। ଦେଖ ତ ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓରେ ତୁମକୁ ପ୍ରୋଭାଇଡ଼ କରିଅଛି। ଶେଷରେ ଏହାର ସମସ୍ତ ପ୍ରଶ୍ନର ଉତ୍ତର ଅଛି। 5 ନମ୍ବର ପ୍ରଶ୍ନ, ସଂସ୍କୃତେନ ବାକ୍ୟାନି ରଚୟତ, ସଂସ୍କୃତରେ ବାକ୍ୟ ରଚନା କର। କ ନିବାସଃ, ଖ କବିଷୁ, ଗ ତଥା, ଘ ଦେବାଃ, ଉଁ ପ୍ରତ୍ୟେକಂ, ଚ ଏକତ୍ର। ମାନେ ବାସ କରିବା, କବିଷୁ ମାନେ କବିମାନଙ୍କ ମଧ୍ୟରେ, ତଥା ମାନେ ସେହିପରି, ଦେବାଃ ମାନେ ଦେବତାମାନେ, ପ୍ରତ୍ୟେକ ମାନେ ପ୍ରତ୍ୟେକ, ଏକତ୍ର ମାନେ ଏକାଠି। 6 ନମ୍ବର ପ୍ରଶ୍ନ, ସନ୍ଧି ବିଚ୍ଛେଦಂ କୁରୁତ, ସନ୍ଧି ବିଚ୍ଛେଦ କରିବ। କ ଭେଦଭାବସ୍ତୁ, ଖ ଇତସ୍ତତଃ, ଖ ପୂର୍ବମିବ, ଗ କୋଅପି, ଉଁ ମାସ୍ତୁ, ଚ ପ୍ରାତରୁତ୍ଥାୟ। 7 ନମ୍ବର ପ୍ରଶ୍ନ, ଶୁଦ୍ଧମ ଉତ୍ତରମ ଚିହ୍ନୁତ, ଶୁଦ୍ଧ ଉତ୍ତର ଚୟନ କରିବ। ଏହାର ଉତ୍ତର ମୁଁ କରିଦେଇଛି, ଦେଖିପାରିବେ ପିଲାମାନେ। ସେହିପରି 8 ନମ୍ବର ପ୍ରଶ୍ନ, ପୂର୍ଣ୍ଣ ବାକ୍ୟନ ଉତ୍ତରମ ଲିଖତ, ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖିବ। ଏହାର ଉତ୍ତର ମଧ୍ୟ ମୁଁ ଦେଇଦେଇଛି। 9 ନମ୍ବର ପ୍ରଶ୍ନ, ପ୍ରାୟେଣ ପଞ୍ଚାଶତା ପଦେଇଃ ମାତୃଭାଷା ଉତ୍ତରମ ଲିଖତ। ପ୍ରାୟ 50ଟି ଶବ୍ଦ ମଧ୍ୟରେ ମାତୃଭାଷା ତୁମର ଓଡ଼ିଆ, ମାତୃଭାଷାରେ ତୁମର ଉତ୍ତରକୁ ଲେଖିବ। ଯାହା ବୁଝିଲ ସେହି ବିଷୟରେ ତୁମେ ମାତୃଭାଷାରେ ଉତ୍ତରଟି ଲେଖିବ। ତ ପିଲାମାନେ, ଏବେ ତୁମେ ଏହାର ସମ୍ପୂର୍ଣ୍ଣ ଉତ୍ତର ଦେଖିପାର। ଏହାର ଉତ୍ତର ମଧ୍ୟ ମୁଁ ଲେଖିଦେଇଛି।